नमस्कार सांग माने जय जगन्नाथ आउ कौन करछंती केमिति अछंती आशा करूची भलर थिबे मो मोर यूट्यूब चैनल को आपण मानकु स्वागत करूची। आसंतु आज पवित्र श्रावण मासरे आज शिव मंदिर टिके बुली जिबा सेही वीडियो मु आज देखैबी। निष्ठा भी रेडी आउ वर्तमान पई बेबी रेडी होचंती को हेलो गाइस कहि दियो टाटा। निष्ठा भारी खुशी अछि वर्तमान पई आमे शिव मंदिर पई बाहरिचु। देखंतु वर्तमान बेबी प्रस्तुत है पूरा रेडी हो गलेनी आज सोमवार शिव मंदिर आमे जिबु। देखंतु निष्ठा केते खुशी रे डांस करछि देखंतु मंदिर जियो बोली याडू बनैला रे देख आमे कुआड जिबा की आमे कुआड मंदिर हां चलो। श्रावण मासर ये सोमवार आम शिव मंदिर आज टे बुली जीवु। देखु केमी पाग पूरा मेघाच्छन्न श्रावण मासर जमी वर्षा है भाई मेघुआ पाग पूरा रही आकाश केमी मेघाच्छन्न अच्छी। आ वर्तमान पर आसी आम शिव मंदिर पहुँची गलु। बेबी आउ निष्ठा जाऊँच पाहाच चढ़ी चढ़ी गोटे पर गोटे पाहाच चढ़ी चढ़ी आम सब जाऊँ वर्तमान पर। वर्तमान ପାଇଁ बेबी शिवलिंग रे जल अर्पण करुचंती। बेबी तांकर वर्तमान ପାଇଁ पूजा पूजी चलैचंती। निष्ठा केमिति दुष्ट होउची देखंतु डेई पड़छ डेई पड़छ डेई पड़ निष्ठा वर्तमान ପାଇଁ चंदन लगौचंती। वर्तमान क्षीर ढालिले वर्तमान पुष्प देले वर्तमान ପାଇଁ नवग्रह परिक्रमा करुचंती बेबी आउ निष्ठा निष्ठा देखंतु मंदिर आखपाखर बाहर विजुआल फूल गछ केते सुंदर लगुछि। आ वर्तमान तो आसी आम मंदिर रु पहुँची गलु। आ वर्तमान यही मो रूम पाखरे कदली बण रे देखंतु कुकुर मानकर केमिति आडा एठी केमिति आराम रे कुकुर माने सोईचंती। केते कुकुर 8-10 कुकुर एठी केमि सोईचंती।
ଦେଖୁଛନ୍ତି। ଆଉ ବର୍ତ୍ତମାନ ପାଇଁ ତ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଆଜି ଏଇ ପବିତ୍ର ଶ୍ରାବଣ ମାସର ଏଇ ସୋମବାରରେ କ'ଣ ଖାଇବା ପିଇବା ହବ ବର୍ତ୍ତମାନ ସେଇ ଚିନ୍ତା। ଆଉ ବର୍ତ୍ତମାନ ପାଇଁ ମୋ ଉପରେ ପୁରା ଜୋରସୋର। ବର୍ତ୍ତମାନ ତମେ ପରିବା କାଟ, ମତେ ସବୁ କରିବାକୁ ପଡ଼ିବ। ନାଇଁ ମିଛ ନା ସତ। ମୁଁ ଲାଗି ପଡ଼ିଛନ୍ତି ଯେ ତମେ ପରିବା କାଟ, ତମେ ଭଲ ପରିବା କାଟ ଆଉ। ନୁହଁ କି? ଆଉ ବର୍ତ୍ତମାନ ପାଇଁ କ'ଣ ଡାଲମା କରିବା ଆଜି। ଆଉ ତ ବୋଇତି କଖାରୁ ଅଛି, ଆଜି ଗୋଟେ ବଢ଼ିଆ ଡାଲମା କରି। ଆଉ ବର୍ତ୍ତମାନ ପାଇଁ ଦେଖନ୍ତୁ ଏଇ କଖାରୁ କଟା ହବ। ବର୍ତ୍ତମାନ ଏଇ କଖାରୁ ଡାଲମା ହବ। ବର୍ତ୍ତମାନ ମୋର ପରିବା କଟା ଡ୍ୟୁଟି। ଆଉ ସାଙ୍ଗମାନେ ବର୍ତ୍ତମାନ ତ ପରିବା କଟାକଟି ଚାଲିଥିବା ସମୟରେ ବେବି ନେଇ ଆସି ପହଞ୍ଚିଲେ ବର୍ତ୍ତମାନ ଗରମା ଗରମ ଚାହା। ଆଉ ଚାରେ ତ ବେବିଙ୍କର ଚା ନହେଲେ ହବନି। ଆଉ ଚାହା ନିହାତି ଦରକାର। ଆଉ ସେଥିପାଇଁ ଚା ହଉଛି ମୋ ଫେଭରାଇଟ। ଚା ଟା ତାଙ୍କର ମଷ୍ଟ, ଚାହା ତାଙ୍କର ଦରକାର। ଚା ରେ ଯେମିତି ତାଙ୍କ ଇଞ୍ଜିନ ଚାଲିଛି, ନହେଲେ ସବୁ କାମ କରିବା ତାଙ୍କର ପାର୍ଟସ ଗୁଡ଼ା ସବୁ ବନ୍ଦ କରିଦିଏ। ସେଥିପାଇଁ ଚା ଟା ତାଙ୍କର ନିହାତି ଆବଶ୍ୟକ। ପିଓ ଚା, ମସଲା ଚା। ଆଉ ବର୍ତ୍ତମାନ ପାଇଁ ପରିବା କଟାକଟି ତ ସରିଗଲା। ଦେଖନ୍ତୁ କଖାରୁ ବର୍ତ୍ତମାନ ବେବି ରୋଷେଇ କରିବେ ବୋଲି ଦେଖନ୍ତୁ କେମିତି ମୁଚକୁନିଆ ହସ ମାରୁଛନ୍ତି। କାମରେ ବହୁତ ହେଲ୍ପ କରିଦେଉଛି ତ ମୁଁ। ପରିବା କଟାକଟି ସବୁ ତାଙ୍କୁ ବନେଇବା ପାଇଁ ବହୁତ ଇଜି ହବ ଆଉ। ବର୍ତ୍ତମାନ ମହାରାଣୀ ବାହାରିଲେଣି, କଖାରୁ ଡାଲମା କରିବେ। ମୋ କ୍ୟୁଟିଟା କହୁନି କିଛି। କହିଦେ ମା, କହିଦେ ରେ ଆସିଲା ରେ। ଏଇ ତ ଅଛୁଛି। ଏଇ ଦେଖନ୍ତୁ ଗାଇସ୍, ମୋ ଝିଅ କେମିତି କୁନିଟେ ହସି ଦଉଛି। ଚାଲନ୍ତୁ ବର୍ତ୍ତମାନ ମୁଁ ରୋଷେଇ ଷ୍ଟାର୍ଟ କରିବି ସାଙ୍ଗମାନେ। ବର୍ତ୍ତମାନ କ'ଣ କରୁଛି ଦେଖନ୍ତୁ। ଏଇ ଦେଖନ୍ତୁ ମୁଗ ଡାଲି କରିବି, ସେଥିପାଇଁ ମୁଗ ଡାଲି ନେଇଛି। ଦେଖନ୍ତୁ ଡାଲମା କରିବା ପାଇଁ ମୁଁ ଚୋପା ଛଡ଼ା ମୁଗ ନେଇଯାଇଛି। ଚାଲନ୍ତୁ ବର୍ତ୍ତମାନ ଟିକେ ସାଇଡ୍ ଭାଜିଦେବ। ଝିଅ କ'ଣ କରୁଛନ୍ତି ଆପଣମାନେ ଦେଖନ୍ତୁ। ମୁଁ ତ ରୋଷେଇ କରୁଛି। ମୋତେ ବି ରୋଷେଇ କାମ, ମୁଁ କ'ଣ ରୋଷେଇ କରୁଛି। ବର୍ତ୍ତମାନ ଡାଲମା ମୋର ଗୁବୁ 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 ହୋଇ ଫୁଟିଗଲାଣି। ଦେଖନ୍ତୁ ବର୍ତ୍ତମାନ ମୁଁ ରୋଷେଇ ଯାଉଛି କରୁଛି। ଆଉ ସାଙ୍ଗମାନେ ଆଜି ବିନା ପିଆଜ ରସୁଣର ସବୁ ଦେଖନ୍ତୁ ଅରୁଆ ଭାତ, ଡାଲମା, ପାମ୍ପଡ଼, ଆଜି ଏଇସବୁ ଖାଇବା। ଏବେ ଲଞ୍ଚ ପ୍ରସ୍ତୁତ ହେଇଗଲା। ଆଉ ଡେରି ନକରି ବର୍ତ୍ତମାନ ଆମେ ନିଷ୍ଠା ମୁଁ ଏବେ ଷ୍ଟାର୍ଟ କରିବୁ। ନିଷ୍ଠା ନିଅ। ସାଙ୍ଗମାନେ ବର୍ତ୍ତମାନ ପାଇଁ ରହୁଛି, ଖାଇସାରିଲା ପରେ ପୁଣି କଥା ହେବି। ଆଉ ସାଙ୍ଗମାନେ ଖାଇବା ପିଇବା ତ ସରିଗଲା। ବର୍ତ୍ତମାନ ଭିଡ଼ିଓଟି ଏଣ୍ଡ କରିବାର ସମୟ ଆସିଗଲାଣି। ଆଉ ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ। ଏଇ ଛୋଟିଆ ଭିଡ଼ିଓଟି ଯଦି ତୁମମାନଙ୍କୁ ବହୁତ ପସନ୍ଦ କରୁଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।